Luang tenar ko tenan boy boy swim tenan mo kito ba umasin tayo ba? Gamang song swim na man ego jin jin sulad mo mura mo nasa nentro ko. Uwang ang tayam lingan itintin. Ay gamang tong order ringan. Uwang profo gadil le. Swim na ba tima profo man tenan din yan si. Gamang tong kuna jong jong na minche na sika jong profo mangung le. Nangadi na lingan jiwang profo. Ewang kandesa lang len itin tin gadel le trandi na nyala kuna adi na nwa prabhu nami krale kana jang la sana ni tam ganu gosne sende tam prabhu gamang kiki au kiki da de podo au podo sa kiki ni monte amo anurodh kare au sammanyo hasre kur mandale au sabhapati mo sayo au upadesh sa kiki kare de au ai samari nami janaja bana banjana ai ତ ସେହିପରି ମଧ୍ୟ ଏ ଆଶ୍ରୟପୁର ମଣ୍ଡଳୀ ସୁପରାମର୍ଶ କମିଟି ଗଣ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ଏହି ସମୟରେ ତାଙ୍କର ନିଜ ଉପସ୍ଥିତକୁ ଜଣାଇଲେ ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ତ ସେହିପରି ମଧ୍ୟ ଏ ଆଶ୍ରୟପୁର ମଣ୍ଡଳୀ ତଥା ଆଉ ମହିଳା ସମିତି ଚାଳକ ମହୋତ୍ସବ ଏବଂ ଯୁବକ ସମିତି ଚାଳକ ମହୋତ୍ସବ ଉପସ୍ଥିତ ଅଛନ୍ତି ତାଙ୍କ ଉପସ୍ଥିତକୁ ଜଣାଇଲେ ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ତ ସେହିପରି ମଧ୍ୟ ପୁଞ୍ଜାସରୀ ଆଉ ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି ଆଉ ଏହି ସମୟରେ ଆଉ ତାଙ୍କ ଉପସ୍ଥିତକୁ ଜଣାଇଲେ ତାଙ୍କ ମଧ୍ୟ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ଆଉ ତ ସେହିପରି ମଧ୍ୟ ଆଉ ନମି କନାଶ୍ରପୁର ମୁକୁଲିଙ୍ଗ ନିଜ ସମିତି ଆଉ ବାରମାନଜୀ ଡକୁଜୀ କନାଜମ ଲିଙ୍ଗନ ତାଙ୍କର ନିଜ ଉପସ୍ଥିତକୁ ଜଣାଇଲେ ତାଙ୍କୁ ମଧ୍ୟ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ଆଉ ଏହି ସମୟରେ ଆଉ ସ୍ୱାଗତ କାର୍ଯ୍ୟ ଏତିକିରେ ଆମେ ସ୍ଥଗିତ ରଖିବା ଆଉ ଏହି ସମୟରେ ଗୋଟେ ଗୀତ ଗାଇଲା ପରେ ପ୍ରଭୁଙ୍କ ଆଦର୍ଶ ପ୍ରାର୍ଥନା ଆଉ ଓଡ଼ିଆରେ ଆମେ ସମସ୍ତେ କହିବା ତା ସ୍ୱରରେ ଆଉ ମୁଁ ଅନୁରୋଧ କରେ ଏହି ସମୟରେ ଆଉ ଚାହିଁବେ ଗୋଟେ ଗୀତ ଗାଇବେ ତାପରେ ଆମେ ପ୍ରଭୁଙ୍କ ଆଦର୍ଶ ପ୍ରାର୍ଥନା କରିବା
আমাদের
ଭିତରେ ଥିଲା।